ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ପାରାଦ୍ୱୀପ ପୋର୍ଟ, ଜାହାଜ ଆଣୁଥିଲା ଇପକୋର ସଲଫର, ମାନେ ଇପକୋ ସାର ଯେଉଁ ତା'ର କଞ୍ଚାମାଲ ଗୋଟେ ସଲଫର, ତାକୁ ଖାଲି କରି ଅଜ୍ଞା ତା'ର ବାହାର ଦେଶ ପାଇଁ ଯାଉଛି। ସେ କହୁ ଦେଖନ୍ତୁ ସାଇଟ୍ରେ ଗୋଟେ ଯାଉଛି ମେରାଇନ୍ ବୋଟ୍, ମାନେ ଯିଏ ଜାହାଜ ନବା ଆଣିବା ପାଇଁ ସପୋର୍ଟ କରେ, ଗ୍ରୀନ୍ କଲର୍ ଦେଖାହେଉଛି ସାଇଟ୍ରେ ଯାଉଛି। ସାଇଟ୍ରେ ଭିଡ଼ିଓଟି ସମ୍ପୂର୍ଣ୍ଣ ପାଇଁ ଦେଖନ୍ତୁ, ଜାଣନ୍ତୁ ପାରାଦ୍ୱୀପର ଜାହାଜ ଯିବା ଆସିବା କେମିତି ଅଛି। ଦେଖନ୍ତୁ ମେରାଇନ୍ ବୋଟ୍ଟା ସମ୍ପୂର୍ଣ୍ଣ ହେରିକା ଦେଖାଯାଉଛି। ଦେଖନ୍ତୁ ଜାହାଜର ପାଣି ପଛପଟେ କେମିତି ଫ୍ୟାନ୍ ଚାଲିବାରୁ ପାଣି ସେ ଆଗକୁ ଚାଲୁଛି ଦେଖିପାରୁଥିବେ। ଆଉ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ପାଇଁ ଦେଖନ୍ତୁ, ଲାଇକ୍ ସେୟାର୍ ମଧ୍ୟ କରନ୍ତୁ। ଦେଖନ୍ତୁ ଜାହାଜଟି ଅଧିକା ଧୀରେ ଧୀରେ ସ୍ପିଡ଼ି ହେଉଛି, ଅଧିକା ମାନେ ରେଷ୍ଟ ଧରୁଛି ମୋମେଣ୍ଟ। ଦେଖନ୍ତୁ ଜାହାଜର କେମିତି ଷ୍ଟାର୍ଟ ହେଇକି ମାନେ ସ୍ପିଡ଼ି ଚାଲିଲା। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ, ଆପଣ ସବସ୍କ୍ରାଇବ୍ କଲେ ନୂତନ ନୂତନ ଭିଡ଼ିଓ କରିବା ପାଇଁ ଇଚ୍ଛୁକ ହେବ।